ଦୁବାଇରେ ଫସିଛନ୍ତି ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା, ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର 27ରୁ 28 ଜଣ ଶ୍ରମିକ ଦୁବାଇରେ କାମ କରିବାକୁ ଯାଇ ଫସିଥିବା ସୂଚନା ମିଳିଛି। ଜବରଅଲିରେ ଥିବା ଇଞ୍ଜିନିୟରିଂ କମ୍ପାନୀରେ ସମସ୍ତେ କାମ କରୁଛନ୍ତି। 10 ଘଣ୍ଟା କାମ କରାଇ 8 ଘଣ୍ଟାର ପଇସା ଦେଉଛି କମ୍ପାନୀ। କିଛିଦିନ ତଳେ ଭଦ୍ରକର ସନାତନ ପରିଡ଼ାଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିଲା। ଏବେ ବି ସେଠାରେ ତାଙ୍କର ମୃତଦେହ ପଡ଼ି ରହିଛି। ଓଡ଼ିଶାକୁ ମୃତଦେହ ଫେରାଇ ଆଣିବାକୁ ଆକୁଳ ନିବେଦନ। ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଓଡ଼ିଶା ଫେରାଇ ଆଣିବା ପାଇଁ ଶ୍ରମିକମାନେ ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ସୁଧାଂଶୁ ଭୂଷଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଧାଂଶୁ, ପୁରା ଅପଡେଟ୍ କ'ଣ ଆସୁଛି ଘଟଣାକୁ ନେଇ? ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି? ଦେଖନ୍ତୁ ବିଦ୍ୟୁତ ପ୍ରଭାଜ, ପଟ୍ଟାମୁଣ୍ଡାଇ ଆଉ ରାଜନଗର ଅଞ୍ଚଳରୁ ଅନେକ ସମୟରେ ଶ୍ରମିକମାନେ ଯାଇଥାନ୍ତି ଦୁବାଇକୁ କାମ କରିବା ପାଇଁ, ଅଧିକ ଅର୍ଥ ରୋଜଗାର କରିବା ପାଇଁ ଦୁବାଇ ଭଳି ଦୁବାଇର ବିଭିନ୍ନ କମ୍ପାନୀକୁ ଯାଇଥାନ୍ତି। ମାତ୍ର ବିଷୟ ଯେ ଏଠି ଯୋଉ ଏଜେଣ୍ଟ ମାନେ ତାଙ୍କୁ ନେଇଥାନ୍ତି, ସାଧାରଣତଃ ଏଜେଣ୍ଟ ମାନେ ଭଲ ଭଲ କମ୍ପାନୀର ପ୍ରଲୋଭନ ଦେଖାଇ ସେମାନଙ୍କୁ କାମ କରିବାକୁ ନେଇଥାନ୍ତି। କିନ୍ତୁ ସେଠାରେ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଅଲଗା ପ୍ରକାର ଥାଏ। ଯେମିତିକି ଯୋଉ କମ୍ପାନୀରେ କାମ କରିବେ ବୋଲି କହିକି ନେଇଥାନ୍ତି, ସେଠାରେ ପହଞ୍ଚିଲା ପରେ କମ୍ପାନୀର କାମ ବଦଳି ଯାଏ ଏବଂ ଯେକୌଣସି ଛୋଟ ମୋଟ କମ୍ପାନୀରେ ସେମାନଙ୍କୁ କାମ କରିବାକୁ ବାଧ୍ୟ କରନ୍ତି। ଯେହେତୁ ସେମାନେ ପଟ୍ଟାମୁଣ୍ଡାଇ ଆଉ ଅଞ୍ଚଳ ଛାଡ଼ି ଚାଲି ଯାଇଛନ୍ତି, ତ ସେମାନେ ଯଦି ଅକଳରେ ପଡ଼ିଥାନ୍ତି ଆଉ କାମ କରିବାକୁ ବାଧ୍ୟ ହୋଇଥାନ୍ତି। ଏମିତିକି ଯୋଉ କମ୍ପାନୀ ମାନେ ସେଠି ଅଛନ୍ତି, ଏଠି ନେଲାବେଳେ ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥାନ୍ତି, ଓଭର ଟାଇମ୍ର ସୁବିଧା ଦେବେ, ମେଡିକାଲ ସୁବିଧା ଦେବେ, ଇନ୍ସୁରାନ୍ସର ସୁବିଧା ଦେବେ, ଏସବୁ କୌଣସି ପ୍ରକାର ସୁବିଧା ସେମାନେ ତାକୁ ଦେଉନାହାନ୍ତି। ଯାହାଫଳରେ ଯୋଉ ଲୋକମାନେ ଏଠି ଯାଉଛନ୍ତି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରମିକମାନେ କାମ କରିବାକୁ ଯାଉଛନ୍ତି, ଅଧିକ ପଇସା ରୋଜଗାର କରିବା ପାଇଁ ଯାଉଛନ୍ତି, କିନ୍ତୁ ସେଠି ପହଞ୍ଚିଲା ପରେ ଯୋଉ ପରିସ୍ଥିତି ଆସୁଛି ସେଥିରେ ଶ୍ରମିକମାନେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି। ଏଇ ଗତକାଲି ଏକ କମ୍ପାନୀରେ କାମ କରୁଥିବା ଭଦ୍ରକ ଅଞ୍ଚଳର ଜଣେ ଲୋକ ଯୋଉମାନେ ଯିଏକି ଗୁରୁତର ଅସୁସ୍ଥ ହେଇ ପଡ଼ିଥିଲେ, କମ୍ପାନୀ ତାଙ୍କୁ କୌଣସି ପ୍ରକାରେ ନ ନେବାରୁ ତ ସେ ବ୍ୟକ୍ତି ଜଣଙ୍କର ଜୀବନ ଚାଲିଗଲା। ଏବେ ଅନ୍ୟ ଯୋଉ ଶ୍ରମିକମାନେ ସେଠି ଅଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି, କମ୍ପାନୀକୁ ଘେରଉ କରୁଛନ୍ତି, ତଥାପି କମ୍ପାନୀର କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ ଆସୁନାହାନ୍ତି କି ତାଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଉନାହାନ୍ତି। ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ଯେ ଯୋଉ ଶ୍ରମିକର ସେଠି ମୃତଦେହ ରହିଛି, ତ ସେ କେମିତି ଓଡ଼ିଶାକୁ ଆସିବ? ଏଇ ଯୋଉ ପରିବାରର ଲୋକମାନେ ଏଠି ଅଛନ୍ତି ସେମାନେ ବି ନିବେଦନ କରୁଛନ୍ତି, ଆକଳ ନିବେଦନ କରୁଛନ୍ତି, କେମିତି ତାଙ୍କର ତ ରୋଜଗାରିଆ ପୁଅର ଜୀବନ ଗଲା, ସେ କେମିତି ତାର ସବ ବି ଆସିବ ନିଜ ମାଟିକୁ, ତା ପାଇଁ ବି ସେମାନେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। ଆଉ ସବୁଠାରୁ ବିଳମ୍ବନର ବିଷୟ ହେଉଛି ଅଧିକ ଲୋଭ ଦେଖେଇ ଯେଉଁମାନେ ନେଉଛନ୍ତି ଶ୍ରମିକମାନଙ୍କୁ, ସେମାନେ ସେଠି ଶ୍ରମିକମାନଙ୍କୁ ହଇରାଣ କରୁଛନ୍ତି। ନିହାତି ଭାବରେ ସୁଧାଂଶୁ, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଦାଦନ ଫସି ରହିଥିବା ଖବର ଆମେ ପ୍ରସାରଣ କରିଛୁ। ଏବଂ ଖାସ କରି ଯେଉଁ ଦାଦନ ସମସ୍ୟା ରହିଛି ଓଡ଼ିଶାର, ସେ ହୁଏତ ଦୂର ହୋଇପାରେ ନୂତନ ସରକାର ପରେ। ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।